ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭ ସକାଳର ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କର ପରିବାର ମଧ୍ୟ ଭଲରେ ରହିଥିବ ଏବଂ ସାଙ୍ଗସାଥିମାନେ ମଧ୍ୟ ସମସ୍ତେ ଭଲରେ ରହିଥିବେ ଏବଂ ଆପଣମାନେ ସୁନ୍ଦର ଭାବରେ ପ୍ରିପେୟାର ମଧ୍ୟ ହେଉଥିବେ। ତେଣୁ ଚାଲ ପିଲାମାନେ, ବର୍ତ୍ତମାନ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କର ଯେଉଁ TGT ଯେଉଁ ଏକ୍ଜାମ୍ ହେବାକୁ ଯିବ, ତେଣୁ ତା'ର ଯେଉଁ ଓଡ଼ିଆ ପେଡ଼ାଗୋଜି ଗୁଡ଼ିକ ମୁଁ କ'ଣ କରୁଛି, ସୁନ୍ଦର ଭାବରେ ଆଲୋଚନା କରିଦେଉଛି। ଏଥିରେ ମୁଁ ଆଣିଛି ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତେଣୁ ଆପଣମାନେ ତାହା ସୁନ୍ଦର ଭାବରେ ଆପଣମାନଙ୍କୁ ଆଲୋଚନା କରିଦେବି। ତା ସହିତ ଯେଉଁମାନେ OTET, CT, BEd ବା ଓଷ୍ଟେଟ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି। ତେଣୁ ସମସ୍ତଙ୍କୁ ଭିଡ଼ିଓ ଗୁଡ଼ିକ ନିହାତି ଆବଶ୍ୟକ ହେଉଥିବ। ତେଣୁ ସମସ୍ତେ ପ୍ରଥମ କରି ଦୁଇଥର, ଦୁଇଥର କରି ବା ଦୁଇଥର କରି ଦେଖନ୍ତୁ ଭିଡ଼ିଓ ଗୁଡ଼ିକୁ। ଏହା ହେଉଛି ଓଡ଼ିଆ ପେଡ଼ାଗୋଜି ଭିଡ଼ିଓ। ତେଣୁ ଚାଲ ପିଲାମାନେ, ବର୍ତ୍ତମାନ ମୁଁ ଏଇ ଯେଉଁ ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିକ ତା'ର ମାଲ୍ଟିପୁଲ୍ ଚଏସ୍ ରହିଛି, ଆପଣମାନେ ସମୟ ଦେବି, ଆପଣମାନେ ନିହାତି ସେଗୁଡ଼ିକୁ ଠିକ୍ ଉତ୍ତରଟା ବାଛିକରି ଲେଖିବେ। ତେଣୁ ଆଉ ବିଳମ୍ବ କରିବା ନାହିଁ। ତେଣୁ ଚାଲ, ବର୍ତ୍ତମାନ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନା ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା, ଶିକ୍ଷା ମନୁଷ୍ୟର ଏକ ଡେସ୍। ଏରେ ଦେଇଛି ସୁଯୋଗ, ବିରେ ଦେଇଛି ଅଧିକାରୀ, ସିରେ ଦେଇଛି ସହଜାତ ଗୁଣ, ନା ଏସବୁରୁ କୌଣସିଟି ନୁହେଁ। ଶିକ୍ଷା ମନୁଷ୍ୟର ଏକ ଡେସ୍। ତେଣୁ ଦେଖନ୍ତୁ, ସଠିକ୍ ଉତ୍ତରଟି କୁହନ୍ତୁ କେଉଁଟା ହେବ। ଦେଖ ନା, ତେଣୁ ଏହାର ଶିକ୍ଷା ମନୁଷ୍ୟର ଏକ ଡେସ୍, ତାହା ହେଉଛି ଅଧିକାର। ତେଣୁ ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ସମସ୍ତଙ୍କର ଶିକ୍ଷା ହେଉଛି ନିହାତି ଜରୁରୀ। ତାପରେ 2 ନମ୍ବର ଦେଖନ୍ତୁ, ଇଂରାଜୀରେ ଏଜୁକେସନ୍ ଶବ୍ଦର ଉତ୍ପତ୍ତି ଭାଷା ସହ ସମ୍ପୃକ୍ତ, ଡେସ୍ ଭାଷା ସହ ସମ୍ପୃକ୍ତ। ତେଣୁ ଆଉଥରେ ପଢ଼ୁଛି ଦେଖନ୍ତୁ ନା, ଇଂରାଜୀରେ ଏଜୁକେସନ୍ ଶବ୍ଦର ଉତ୍ପତ୍ତି ଡେସ୍ ଭାଷା ସହ ସମ୍ପୃକ୍ତ। ସଂସ୍କୃତ ନା ଗ୍ରୀକ୍ ନା ଲାଟିନ୍ ନା କୌଣସିଟି ନୁହେଁ? ବାଛନ୍ତୁ ପିଲାମାନେ, କେଉଁଟା ଠିକ୍ ଉତ୍ତର। ଦେଖ, ତେଣୁ ଇଏ ମଧ୍ୟ 2 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ବହୁତ ବହୁତ ଗୁରୁତ୍ୱ ପିଲାମାନେ, ଗ୍ରୀକ୍ ଶବ୍ଦ। ତାପରେ 3 ନମ୍ବର, ମନୁଷ୍ୟ ଜୀବନର ବୌଦ୍ଧିକ ତଥା ସାମାଜିକ ଦିଗର ପରିପୁଷ୍ଟି ଡେସ୍ ପାଇଁ ଆବଶ୍ୟକ। ମନୁଷ୍ୟ ଜୀବନର ବୌଦ୍ଧିକ ତଥା ସାମାଜିକ ଦିଗର ପରିପୁଷ୍ଟି ଡେସ୍ ପାଇଁ ଆବଶ୍ୟକ। ଶିକ୍ଷା ନା ଅର୍ଥ ନା ଖାଦ୍ୟ ନା ଏସବୁର କୌଣସିଟି ନୁହେଁ? ପିଲାମାନେ, ସଠିକ୍ ଉତ୍ତରଟି ବାଛନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ 3 ନମ୍ବର? ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଶିକ୍ଷା। ତାପରେ ଚାଲନ୍ତୁ 4 ନମ୍ବର। ବିଦ୍ୟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱପୂର୍ଣ୍ଣ। ଯେଉଁଗୁଡ଼ିକୁ ମୁଁ ପିଲାମାନେ ଗୁରୁତ୍ୱ କହୁଛି ବା ଯେଉଁମାନେ ମୋ ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ଭାବରେ କହୁଛି, ଯେଉଁଗୁଡ଼ିକୁ ମୁଁ ଲେଖିବାକୁ କହୁଛି ବା ସର୍ଟ ନୋଟ୍ କରିବାକୁ କହୁଛି, ସେଗୁଡ଼ିକୁ ଆପଣ ନିହାତି ଲେଖି ରଖନ୍ତୁ। ତାପରେ ଦେଖ 4 ନମ୍ବର, ବିଦ୍ୟା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? 4 ନମ୍ବର, ଏରେ ଦେଇଛି ଦେଖ ତାଲିମ ଦେବା, ବିରେ ଦେଇଛି ଶୃଙ୍ଖଳିତ କରିବା, ସିରେ ଜାଣିବା, ଡିରେ ଦେଇଛି କୌଣସିଟି ନୁହେଁ। ଠିକ୍ ଉତ୍ତରଟି କୁହନ୍ତୁ ଯେ ବିଦ୍ୟା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ 4 ନମ୍ବର? ତେଣୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ତାଲିମ ଦେବା। ତାପରେ 5 ନମ୍ବର, ଶିକ୍ଷା ବ୍ୟକ୍ତିର ଏକ ଡେସ୍ ଆବଶ୍ୟକତା। ସାମାଜିକ, ବିରେ ଦେଇଛି ଜୈବିକ, ସିରେ ଦେଇଛି ରାଜନୈତିକ, ନା ଏସବୁର କୌଣସିଟି ନୁହେଁ। 5 ନମ୍ବର ପିଲାମାନେ, 5 ନମ୍ବର ଦେଖନ୍ତୁ ନା, ଶିକ୍ଷା ବ୍ୟକ୍ତିର ଏକ ଡେସ୍ ଆବଶ୍ୟକତା। ଏରେ ଦେଇଛି ସାମାଜିକ, ବିରେ ଦେଇଛି ଜୈବିକ, ସିରେ ଦେଇଛି ରାଜନୈତିକ, ଡିରେ ଦେଇଛି କୌଣସିଟି ନୁହେଁ। 5 ନମ୍ବର କୁହନ୍ତୁ। ତେଣୁ ଏହାର ମଧ୍ୟ ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସାମାଜିକ। ତାପରେ ଚାଲ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା, ଶିକ୍ଷା ଏକ ଦ୍ୱିମେରୁ ପ୍ରକ୍ରିୟା ବୋଲି କିଏ କହିଥିଲେ? ବହୁତ ବହୁତ ଗୁରୁତ୍ୱ, ଏଗୁଡ଼ିକୁ ନିହାତି ଜାଣିବା ଦରକାର ଏବଂ ଏଇଗୁଡ଼ିକୁ ଆପଣମାନେ ନୋଟ୍ କରି ରଖନ୍ତୁ। ଶିକ୍ଷା ଏକ ଦ୍ୱିମେରୁ ପ୍ରକ୍ରିୟା ବୋଲି କିଏ କହିଥିଲେ? ଏରେ ଦେଇଛି ଆଡାମସ୍, ବିରେ ଜନ୍ ଡିଉ, ସିରେ ଦେଇଛି ପେଷ୍ଟାଲସି, ଏସବୁରୁ କୌଣସିଟି ନୁହେଁ। 6 ନମ୍ବର ଦେଖନ୍ତୁ ପିଲାମାନେ, କେଉଁଟା ହେବ? 6 ନମ୍ବର କୁହନ୍ତୁ, ଶିକ୍ଷା ଏକ ଦ୍ୱିମେରୁ ପ୍ରକ୍ରିୟା ବୋଲି କିଏ କହିଥିଲେ? ତେଣୁ ଏହାର ମଧ୍ୟ ଠିକ୍ ଉତ୍ତରଟି ହେଉଛି ଆଡାମସ୍, ଅପସନ୍ ନମ୍ବର ଏ। ତାପରେ 7 ନମ୍ବର ଦେଖନ୍ତୁ କ'ଣ କହୁଛି। ପୁଣି ସେହି, ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ବୋଲି କିଏ କହିଥିଲେ? ଦ୍ୱିମୁଖୀ ଏବଂ ତ୍ରିମୁଖୀ। ଦେଖ, ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ବୋଲି କିଏ କହିଥିଲେ? ଇଏ ମଧ୍ୟ ପିଲାମାନେ ସର୍ଟ ନୋଟ୍ କରି ଲେଖି ରଖନ୍ତୁ। ଏରେ ଦେଇଛି ଆଡାମସ୍, ବିରେ ଦେଇଛି ଜନ୍ ଡିଉ, ସିରେ ଦେଇଛି ସେନ୍ସର, ନା ଏସବୁରୁ କୌଣସିଟି ନୁହେଁ। 7 ନମ୍ବର। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ବୋଲି ଜନ୍ ଡିଉ, ଅପସନ୍ ନମ୍ବର ବି, ଜନ୍ ଡିଉ କହିଥିଲେ। ତାପରେ ଦେଖ 8 ନମ୍ବର। ଟିକେ ପିଲାମାନେ ଶୁଣନ୍ତୁ, ଯେଉଁମାନେ ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରି ରଖନ୍ତୁ ବା ଲାଇକ୍ ଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ ଏବଂ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯେତେବେଳେ ଯେଉଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କୁ ପ୍ରଥମେ ଯିବ। ଏହି ଚ୍ୟାନେଲ୍ରେ ମୁଁ କେତେ ଗୁଡ଼ିକ ଆପଣମାନଙ୍କ ପାଇଁ ଜବ୍ର ମଧ୍ୟ ନୋଟିଫିକେସନ୍ ଦେଉଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ ରଖନ୍ତୁ। ଯେଉଁଠି ଜବ୍ ବାହାରିବ, କଣ୍ଟ୍ରାକ୍ଚୁଆଲ୍ ହେଉ ବା ରେଗୁଲାର ବା ଗେଷ୍ଟ ଫ୍ୟାକଲ୍ଟି ହେଉ, ଯେକୌଣସିର TGT, PGT ବା RHT, ଯେକୌଣସି ଶିକ୍ଷକ ହେବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏହି ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ନିହାତି ତା'ର ସୂଚନା ଦେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ସାଙ୍ଗସାଥି କୌଣସି ଗ୍ରୁପ୍ରେ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ଏହିଭଳି ଦିଅନ୍ତୁ ଏବଂ ଆଗକୁ ନିଅନ୍ତୁ ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତାପରେ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଦେଖ ବା, ଶିଶୁ ଆଚରଣର ଆବଶ୍ୟକ ପରିବର୍ତ୍ତନରୁ କ'ଣ କୁହାଯାଏ? ଯଦି ପିଲା ଗୋଟିଏ କ'ଣ କରିବ ନା, ତା'ର ଆଚରଣର ଆବଶ୍ୟକ ପରିବର୍ତ୍ତନରୁ କ'ଣ କୁହାଯାଏ? ଔପଚାରିକ ଶିକ୍ଷା କୁହାଯାଏ ନା ଅନୌପଚାରିକ ଶିକ୍ଷା କୁହାଯାଏ ନା ସିରେ ଦେଇଛି ଅଣୁଆନୁଷ୍ଠାନିକ ଶିକ୍ଷା, ଡିରେ ଦେଇଛି କୌଣସିଟି ନୁହେଁ? ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଖନ୍ତୁ। ଏରେ ହେବ ଔପଚାରିକ ଶିକ୍ଷା ହେବ ନା ଅନୌପଚାରିକ ଶିକ୍ଷା ହେବ ନା ଅଣଆନୁଷ୍ଠାନିକ ଶିକ୍ଷା ନା ଡିରେ ଦେଇଛି ଏସବୁରୁ କୌଣସିଟି ନୁହେଁ। ତେବେ 8 ନମ୍ବର ଠିକ୍ ଉତ୍ତରରେ ହେଉଛି ଅପସନ୍ ନମ୍ବର ବି, ଅନୌପଚାରିକ ଶିକ୍ଷା। ତାପରେ 9 ନମ୍ବର ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠରୁ ମିଳୁଥିବା ଶିକ୍ଷାକୁ କ'ଣ କୁହାଯାଏ? ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠରୁ ମିଳୁଥିବା ଶିକ୍ଷାକୁ ଆମେ କ'ଣ କହିବା ବା କ'ଣ କୁହାଯାଏ? ଶିକ୍ଷଣ କହିବା ନା ସମଯୋଜନ କହିବା ନା ଶିକ୍ଷା କହିବା ନା ଏସବୁରୁ କୌଣସିଟି ନୁହେଁ? ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ ନା, ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠରୁ ମିଳୁଥିବା ଶିକ୍ଷାକୁ କ'ଣ କହିଥାଉ? ତେବେ ଏହାର ଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ଆମେ କ'ଣ କହିଥାଉ? ଶିକ୍ଷଣ ବୋଲି କହିଥାଉ। ତାପରେ 10 ନମ୍ବର, ସକ୍ରିୟ ଶିକ୍ଷା ସମାଧାନର ଏକ ଉଦାହରଣ ଦିଅ। ସକ୍ରିୟ ଶିକ୍ଷା ସମାଧାନର ଏକ ଉଦାହରଣ ଦିଅ। ଏରେ ଦେଇଛି ପରିବାର, ବିରେ ଦେଇଛି ରେଡ଼ିଓ, ସିରେ ଦେଇଛି ପାଠାଗାର, ଏଥିରୁ କୌଣସିଟି ନୁହେଁ। 10 ନମ୍ବର। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ ନିହାତି ଲାଇକ୍ କରନ୍ତୁ। ସମସ୍ତେ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଲାଇକ୍ ଦିଅନ୍ତୁ ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଲାଇକ୍ ଦିଅନ୍ତୁ। ତାପରେ ଦେଖ, ସକ୍ରିୟ ଶିକ୍ଷା ସାଧନର ଏକ ଉଦାହରଣ ଦିଅ। ପରିବାର ହେବ ନା ରେଡ଼ିଓ ହେବ ନା ପାଠାଗାର, ଏସବୁର କୌଣସିଟି ନୁହେଁ। 10 ନମ୍ବର। ତେବେ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ରେଡ଼ିଓ। ଆଉ ଗୋଟେ ପିଲାମାନଙ୍କର ଦେଖିବ, ଅପସନ୍ ଗୁଡ଼ିକୁ ଆପଣମାନେ ଜାଣିପାରୁଥିବେ କେଉଁଟା ଅଲଗା ଅଛି। ସେଇଟାକୁ ଆପଣମାନେ ସବୁବେଳେ ଠିକ୍ ମାରିବେ, ଯାହାଫଳରେ ସେଇଟା ହିଁ ଆପଣମାନଙ୍କର 90% କ'ଣ ହେଇଥାଏ? ଠିକ୍ ହୋଇଥାଏ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ୍, ନିଷ୍କ୍ରିୟ ଶିକ୍ଷା। 11 ନମ୍ବର, ନିଷ୍କ୍ରିୟ ଶିକ୍ଷା ସାଧନରେ ଏକ ଉଦାହରଣ ଦିଅ। ପରିବାର, ଖେଳ ପଡ଼ିଆ, ଟେଲିଭିଜନ, କୌଣସିଟି ନୁହେଁ। ନିଷ୍କ୍ରିୟ, ସକ୍ରିୟ ହେଲା ବେଳକୁ ରେଡ଼ିଓ କହିଲେ, ତେବେ ନିଷ୍କ୍ରିୟ କେଉଁଟା ହେବ? 11 ନମ୍ବର, ଟେଲିଭିଜନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଟେଲିଭିଜନ। ତାପରେ 12 ନମ୍ବର ଦେଖନ୍ତୁ, ସଂକୀର୍ଣ୍ଣ ଅର୍ଥରେ ବିଚାର କରାଯାଉଥିବା ଶିକ୍ଷାକୁ ଡେସ୍ ଶିକ୍ଷା ବା କ'ଣ ଶିକ୍ଷା କୁହାଯାଏ? ସର୍ବାଧିକ, ଅବଧିକ, ଅନୁଷ୍ଠାନିକ ଶିକ୍ଷା ନା ଏଥିରୁ କୌଣସିଟି ନୁହେଁ? 12 ନମ୍ବର ପିଲାମାନେ ଦେଖ ନା, ସଂକୀର୍ଣ୍ଣ ଅର୍ଥରେ ବିଚାର କରାଯାଉଥିବା ଶିକ୍ଷାକୁ କ'ଣ ଶିକ୍ଷା କୁହାଯାଏ? ଏରେ ଦେଇଛି ସବଧିକ, ବିରେ ଦେଇଛି ଅବଧିକ, ସିରେ ଦେଇଛି ଅଣଆନୁଷ୍ଠାନିକ, ଏଥିରୁ କୌଣସିଟି ନୁହେଁ। 12 ନମ୍ବର। ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ସବିଧିକ। ତାପରେ 13 ନମ୍ବର ନା, ବ୍ୟାପକ ଅର୍ଥରେ ବିଚାର କରାଯାଉଥିବା ଶିକ୍ଷାକୁ, ଏଇଟା ଶିକ୍ଷାକୁ ପିଲାମାନେ ଅଳ ହେବନି, ଶିକ୍ଷାକୁ କ'ଣ ଶିକ୍ଷା କୁହାଯାଏ? ବ୍ୟାପକ ଅର୍ଥରେ ବିଚାର କରାଯାଉଥିବା ଶିକ୍ଷାକୁ କ'ଣ ଶିକ୍ଷା କୁହାଯାଏ? ସବଧିକ, ବିରେ ଦେଇଛି ଅବଧିକ, ସିରେ ଦେଇଛି ଅଣଆନୁଷ୍ଠାନିକ ନା ଡିରେ ଦେଇଛି ଏସବୁରୁ କୌଣସିଟି ନୁହେଁ। କୁହନ୍ତୁ କେଉଁଟା ହେବ? ପିଲାମାନେ କୁହ କେଉଁଟା ହେବ? ଯେଉଁମାନେ ଦେଖୁଛନ୍ତି କୁହନ୍ତୁ ଏବଂ ପ୍ରିପେୟାର ହେଉଛନ୍ତି। 13 ନମ୍ବର। ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଓ ବିଧିକ। ତାପରେ 14 ନମ୍ବର ଦେଖ, ବ୍ୟକ୍ତିର ଉନ୍ନତି ପାଇଁ ଶିକ୍ଷାର ଏକ କାର୍ଯ୍ୟଦର୍ଶକ। ଦେଖ, ବ୍ୟକ୍ତିର ଉନ୍ନତି ପାଇଁ ଶିକ୍ଷାର ଏକ କାର୍ଯ୍ୟଦର୍ଶକ କ'ଣ କାର୍ଯ୍ୟଟି? ଦେଖ ପିଲାମାନେ, ଜ୍ଞାନ ଆହରଣ କରିବା, ନାଗରିକତା ପାଇଁ ତାଲିମ ଦେବା, ଜାତୀୟ ସଂହତି ବିକାଶ କରିବା, ଏସବୁରୁ କୌଣସିଟି ନୁହେଁ। 14 ନମ୍ବର ଦେଖନ୍ତୁ ନା, ବ୍ୟକ୍ତିର ଉନ୍ନତି ପାଇଁ ଶିକ୍ଷା ଏକ କାର୍ଯ୍ୟଦର୍ଶକ। ଜ୍ଞାନ ଆହରଣ କରିବା ଅପସନ୍ ନମ୍ବର ଏରେ ଅଛି, ବିରେ ରହିଛି ନାଗରିକତା ପାଇଁ ତାଲିମ ଦେବା, ସିରେ ଦେଇଛି ଜାତୀୟ ସଂହତି ବିକାଶ କରିବା, ଡିରେ ଦେଇଛି ଏସବୁରୁ କୌଣସିଟି ନୁହେଁ। 14 ନମ୍ବର। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜ୍ଞାନ ଆହରଣ କରିବା। ତାପରେ ଦେଖ 15 ନମ୍ବର, ଆଜିର ଶେଷ ପ୍ରଶ୍ନ। ଦେଖୁଛି ଭିଡ଼ିଓ ଗୁଡ଼ିକ ଦୀର୍ଘ ହୋଇଯାଉଛି ବା ଲମ୍ବା ହେଇଯାଉଛି, ତେଣୁ ଏଇଠି ମୋତେ ବିରାମ ଦିଅନ୍ତୁ। ତେଣୁ ଆଜିର ଶେଷ ପ୍ରଶ୍ନ ଏବଂ ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ରହିଗଲା, ସେଗୁଡ଼ିକୁ ମୁଁ ନେକ୍ସଟ ଭିଡ଼ିଓରେ ତାହା ଆଲୋଚନା କରିଦେବି। ତେଣୁ ଆପଣମାନେ ଯେତେ ଗୁଡ଼ିକ ମୁଁ ଓଡ଼ିଆ ପେଡ଼ାଗୋଜି ଭିଡ଼ିଓ ଆଲୋଚନା କରୁଛି, ଆପଣମାନେ ସେଗୁଡ଼ିକୁ ଥରେ ଦୁଇଥର କରି ଦେଖନ୍ତୁ। ନିହାତି ଆପଣମାନଙ୍କର ଯେକୌଣସି ପରୀକ୍ଷାରେ ଆପଣ ନିହାତି ଉନ୍ନତି ହେବେ ଏବଂ ଭଲ ମଧ୍ୟ ସ୍କୋର କରିପାରିବେ। ତାପରେ ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା, ସମାଜର ଉନ୍ନତି ପାଇଁ ଶିକ୍ଷାର ଏକ କାର୍ଯ୍ୟଦର୍ଶ। ଜାତୀୟବୋଧ ବିକାଶ କରିବା ଏରେ ଦେଇଛି, ବିରେ ଦେଇଛି ଚରିତ୍ର ଗଠନ କରିବା, ସିରେ ଦେଇଛି ଆଚରଣର ପରିବର୍ତ୍ତନ କରିବା, ଡିରେ ଦେଇଛି ଏସବୁରୁ କୌଣସିଟି ନୁହେଁ। କୁହ ପିଲାମାନେ କେଉଁଟା ହେବ? ସମାଜର ଉନ୍ନତି ପାଇଁ ଶିକ୍ଷାର ଏକ କାର୍ଯ୍ୟଦର୍ଶ। ଏରେ ଦେଇଛି ଜାତୀୟବୋଧ ବିକାଶ କରିବା, ବିରେ ଚରିତ୍ର ଗଠନ କରିବା, ସିରେ ଆଚରଣ ପରିବର୍ତ୍ତନ କରିବା, ଡିରେ ଦେଇଛି ଏସବୁରୁ କୌଣସିଟି ନୁହେଁ। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଜାତୀୟବୋଧ ବିକାଶ କରିବା। ତେଣୁ ରହୁଛି ପିଲାମାନେ, ସମସ୍ତେ ସୁନ୍ଦର ଭାବରେ ଗୁରୁତ୍ୱ ଭାବରେ ପ୍ରିପେୟାର ହୁଅନ୍ତୁ। ନିହାତି ଆପଣମାନଙ୍କର ଯେଉଁ ଲକ୍ଷ୍ୟ ବା ଯେଉଁ ଏମ୍ କରିଛନ୍ତି, ନିହାତି ଆପଣମାନେ ସଫଳ ହେବେ। ରହୁଛି, ଜୟ ଜଗନ୍ନାଥ।